ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ 10 ରୁ 19 ବର୍ଷ ବୟସର କିଶୋରୀ ବାଳିକାମାନଙ୍କର ଋତୁସ୍ରାବ ସମୟରେ କିପରି ନିଜର ସ୍ୱାସ୍ଥ୍ୟ ପ୍ରତି ଖାଦ୍ୟ ପ୍ରତି ସଚେତନତା ବିଷୟରେ ଜାଣିପାରିବା। କାରଣ ବହୁତ କିଶୋରୀ ଅଛନ୍ତି ଏହି ବିଷୟରେ ଜାଣି ମଧ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ଜାଣିପାରନ୍ତି ନାହିଁ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଏହି ଭିଡ଼ିଓଟିରେ ଯାହା କହିଛନ୍ତି ଚାଲନ୍ତୁ ଦେଖିବା ଏବଂ ଜାଣିବା। ଦିଦି ନମସ୍କାର। ନମସ୍କାର। ଆଉ କୁଆଡ଼େ ଯାଉଛୁ କି? ମୁଁ ସାଙ୍ଗ ଘରକୁ ଯାଉଥିଲି। କଣ ପ୍ରୋଗ୍ରାମ ଅଛି କି କିଛି? ନା ସେମିତି କିଛି ନା, ଖାଲି। ଆଉ ଆଉ କଣ, ତୁ କଣ ଏମିତି ଦେଖାଯାଉଛୁ ନା, ଶୁଖିଲା ଶୁଖିଲା, କଣ ହେଇଛି କି ତୋର? ନା କିଛି ନାହିଁ, କିଛି ନାହିଁ। କଣ କଣ ଖାଉଛୁ ତୁ? ଏତେ ପତଳା କେମିତି ହେଇଗଲୁଣି? ଧୀରେ ଧୀରେ ଶୁଖି ଯାଉଛୁ ତ ତୁ। ଏବେ ଆମର ଗୋଟେ ମିଟିଂ ହେବ, କିଶୋରୀ ବାଳିକା ମିଟିଂ। ପ୍ରତ୍ୟେକ ଆମର VHND ମାନଙ୍କର ହେଉଛି କିଶୋରୀ ବାଳିକା ମିଟିଂ। ସେ ମିଟିଂ କି ଯିବୁ, ହେଲା, ନିହାତି ଯିବୁ। ସେ କିଶୋରୀ ବାଳିକା ମିଟିଂରେ ତୁ ବସିବୁ, ତୁ ସବୁ ବିଷୟରେ ଜାଣିପାରିବୁ, ଯୋଉଠି ଖାଦ୍ୟ ତୋ ସ୍ୱାସ୍ଥ୍ୟ କାହିଁକି ଏମିତି ହାନି ହେଉଛି କି ତୋର କଣ ଅସୁବିଧା ତୁ ନିଜେ କହିବୁ। ପ୍ରତ୍ୟେକ ମାସର ତୃତୀୟ ମଙ୍ଗଳବାର ଆମର ଅଙ୍ଗନବାଡ଼ିରେ VHND ହେଉଛି, ହେଲା। ସେଇ VHNDକୁ ଆସିବୁ, ଆସିକି ତୋର ସ୍ୱାସ୍ଥ୍ୟ ବିଷୟରେ ସବୁ କଥା ବୁଝିକି ଯିବୁ, ଜାଣିକି ଆସିବୁ ତ। ଆସିବୁ, ନିଶ୍ଚୟ ଆସିବୁ, ହେଲା। ଆସିବୁ କିନ୍ତୁ ନମସ୍କାର। ଆଜିକାର କିଶୋରୀ ବାଳିକା ମିଟିଂରେ ସମସ୍ତ କିଶୋରୀମାନଙ୍କୁ ଆଉ ଆଶା ଦିଦିଙ୍କୁ ମୋର ସ୍ୱାଗତ। ଆଜି ଯେଉଁ କିଶୋରୀମାନଙ୍କ ବିଷୟରେ ମୁଁ କିଛି କହିବି ବା ଆଲୋଚନା କରିବା, ଆଉ ଯେଉଁଟାକି ଆଜିକା ସମାଜରେ କିଶୋରୀମାନଙ୍କୁ କିଛି ଶିକ୍ଷା ଦିଆଯିବ ସ୍ୱାସ୍ଥ୍ୟ ବିଷୟରେ, କି ତାଙ୍କର ଶରୀର କିପରି ଠିକ୍ ରହିବ ସେ ବିଷୟରେ ହିଁ ମୁଁ ଆଜି ଆଲୋଚନା କରିବି। ଦିଦି, ଆମେ କେଉଁମାନଙ୍କୁ କିଶୋରୀ ବାଳିକା କହିବା? 10 ରୁ 19 ବର୍ଷ ପର୍ଯ୍ୟନ୍ତ ବାଳିକାମାନଙ୍କୁ ଆମେ କିଶୋରୀ ବାଳିକା କହିବା। ଆଉ ତାଙ୍କର ସେହି ସମୟରେ ମାନସିକ ସ୍ତରରେ ଶାରୀରିକ ସ୍ତରରେ ଅଭିବୃଦ୍ଧି ଘଟିଥାଏ। ସେହି ସମୟରେ ଆମର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ। ଆଉ ସେହି ସମୟରେ ସେହି ପିରିୟଡ଼ରେ ଆମେ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର, ଖାଦ୍ୟ ବି ଠିକ୍ ସମୟରେ ଖାଇବା ଦରକାର। ଆଉ ମଧ୍ୟବିତ୍ତ ପରିବାରରେ ମାନେ ଲୁଚେଇକି ରଖନ୍ତି, କହନ୍ତିନି, କିନ୍ତୁ ତମେମାନେ କିଛି ଲୁଚେଇକି ରଖିବନି, ମାଆକୁ ସାଙ୍ଗ ଭାବିକି ସବୁ କଥା ସେୟାର କରିବ। ପ୍ରଶ୍ନଟି ହେଲା, କିଶୋରୀ ବାଳିକା କାହାକୁ କୁହାଯାଏ? ଉତ୍ତରଟି ହେଲା, 10 ରୁ 19 ବର୍ଷ ବୟସର ବାଳିକାମାନଙ୍କୁ କିଶୋରୀ ବାଳିକା କୁହାଯାଏ। ଦିଦି, ଋତୁସ୍ରାବ ସମୟରେ ଆମେ କିପରି ସଫା ସୁତରା ରହିବା ସେ ବିଷୟରେ ଟିକେ କୁହନ୍ତୁ। ଯାହ ସ୍ନିଗ୍ଧା, ବହୁତ ଭଲ ପ୍ରଶ୍ନଟିଏ ପଚାରିଲା, ଏଇଟା ନିହାତି ଜାଣିବା ଦରକାର ସମସ୍ତଙ୍କୁ। ଆମେ ଯେଉଁ ମାସିକିଆ ଋତୁସ୍ରାବ ସମୟରେ ଆମେ ଯେଉଁ କପଡ଼ା ୟୁଜ୍ କରୁଛୁ, ସୂତା ନରମ କପଡ଼ା ହେବା ଦରକାର। ଆଉ ତାକୁ ସଫା କରିଲା ବେଳେ ଆମେ ସଫା ପାଣି, ସଫା ପାଣିରେ ଆମେ ତାକୁ ଧୋଇବା ଆଉ ଡେଟଲରେ ବୁଡ଼େଇବା, ସାବୁନରେ ସଫା କରିକି ତାକୁ ଖରାରେ ତାରରେ ଟାଣିକି ଶୁଖେଇବା। ଖରାରେ ଶୁଖେଇଲେ ଜୀବାଣୁ ନଷ୍ଟ ହେବ, ଆଉ ତାପରେ ଆମେ ତାକୁ ୟୁଜ୍ କରିପାରିବା ବା ବ୍ୟବହାର କରିବା। ଆଉ ନୂଆ କପଡ଼ା ପୁଣି ଆମେ ଚେଞ୍ଜ କରିବା, 2-3 ମାସରେ ତାକୁ ଚେଞ୍ଜ କଲେ ଆମ ଶରୀର ଭିତରକୁ କୌଣସି ଜୀବାଣୁ ପ୍ରବେଶ କରିପାରିବେ ନାହିଁ। ବଜାରରେ ବିଭିନ୍ନ ପ୍ୟାଡ଼ ବି ମିଳୁଛି, ତେଣୁ ସେ କେବଳ ତୁମେ ଦେଖିବ ତାର ଏକ୍ସପାୟାର୍ ଡେଟ୍ ଅଛି କି ନାହିଁ ଟିକେ ଦେଖିକି ତାକୁ ବ୍ୟବହାର କରିବ। କରିସାରିଲା ପରେ ଏଣେ ତେଣେ ଫୋପାଡ଼ିବା ଦରକାର ନାହିଁ, ତାକୁ ତାକୁ ମାଟି ତଳେ ପୋତିଦେବ। ସେହି ସମୟରେ ପ୍ରତ୍ୟେକ ଦିନ ଉଷୁମ ପାଣିରେ ଗାଧୋଇବା ଭଲ, ଆଉ ପରିଷ୍କାର ପରିଚ୍ଛନ୍ନ ରହିବା ଭଲ, ଆଉ ଲେଟ୍ରିନ୍ ବ୍ୟବହାର କରିବା ଭଲ, ଚପଲ ପିନ୍ଧିକି ଝାଡ଼ା ଯିବ, ମାସକୁ ଦିନକୁ 2 ଥର କପଡ଼ା ଚେଞ୍ଜ କରିବା ଭଲ। ଋତୁସ୍ରାବ ସମୟରେ ନିଜ ଦେହର ଯତ୍ନ କିପରି ନେବା ଦରକାର? ଉତ୍ତରଟି ହେଲା, ଋତୁସ୍ରାବ ସମୟରେ ଉଷୁମ ପାଣିରେ ଗାଧୋଇବା, ବ୍ୟବହାର କରୁଥିବା କପଡ଼ାକୁ ସାବୁନରେ ସଫା କରି ଡେଟଲ ପାଣିରେ ଧୋଇବା
ଓ ଖାଦ୍ୟ ପ୍ରତି ଧ୍ୟାନ ଦେବା। ଦିଦି, ସେହି ସମୟରେ ମାନସିକ ଶାରୀରିକ ସ୍ତରରେ କ'ଣ ପରିବର୍ତ୍ତନ ହୋଇଥାଏ? ଏହି ସମୟରେ କିଶୋରୀ ବାଳିକାମାନଙ୍କର ଶାରୀରିକ ସର୍ବାଙ୍ଗୀନ ଉନ୍ନତି ହୋଇଥାଏ ଆଉ ତାଙ୍କର ମନ ଚଳଚଞ୍ଚଳ ହୋଇଉଠେ। ସେମାନେ ଚିଡ଼ିଚିଡ଼ା ହୁଅନ୍ତି, ଭୁଲ ବାଟରେ ପାଦ ଦିଅନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଆମେ ଏହି ରାସ୍ତାରେ ଗଲେ ଭୁଲ ବାଟରେ ଯାଉଛୁ ବୋଲିକି। ତାପରେ ଅଠର ବର୍ଷ ନହେଲା ପର୍ଯ୍ୟନ୍ତ ଆମେ କିଶୋରୀ ବାଳିକାମାନଙ୍କୁ ବାହାଘର କରିବା କଥା ନୁହଁ, କାହିଁକି ନା ସେତେବେଳେ ପର୍ଯ୍ୟନ୍ତ ତାଙ୍କର ପିଲା ଜନ୍ମ ପାଇଁ ଗର୍ଭାଶୟ ଠିକ୍ସେ ପରିପୂର୍ଣ୍ଣ ହୋଇନଥାଏ। ତେଣୁକି ବାହାଘର କରିଦେଲା ମାନେ ଶିଶୁ ପ୍ରତି କିମ୍ବା ଆମର ସେଇ ମା ପ୍ରତି ବିପଦ ଥାଏ। 10 ରୁ 19 ବର୍ଷ ବୟସ ମଧ୍ୟରେ କିଶୋରୀ ବାଳିକା ଠାରେ ଶାରୀରିକ ଓ ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ହୁଏ? 10 ରୁ 19 ବର୍ଷ ବୟସ ମଧ୍ୟରେ କିଶୋରୀ ବାଳିକା ଠାରେ ଶାରୀରିକ ସର୍ବାଙ୍ଗୀନ ବିକାଶ ହୁଏ, ମାନସିକ ସ୍ତରରେ ମନ ଚଳଚଞ୍ଚଳ ହୋଇଉଠେ, ସେ ସବୁବେଳେ ଚିଡ଼ିଚିଡ଼ା ପ୍ରକୃତିର ହୁଏ ଓ ଭୁଲ ରାସ୍ତାରେ ପାଦ ଦିଏ। ଯେ ଯେଉଁ ବିଷୟରେ ଆମେ ଶିକ୍ଷା ଏଠି ପାଇଲୁ ଏ ମିଟିଂରେ, ଯଦି ଆମେ ବି ଏ ପ୍ରତି ଧ୍ୟାନ ଦେଉ ତାହେଲେ ଆମେ ଜଣେ ସୁସ୍ଥ କିଶୋରୀ ବାଳିକା ହେଇପାରିବା। ଦେଖ ଏ ଚିତ୍ର, ଗୋଟେ ଚିତ୍ର ଅଛି ଦେଖ। ଆଜି ଯେଉଁ ସବୁ ଆମେ ଶିକ୍ଷା ପାଇଲୁ ତାକୁ ଯଦି ଆମେ କାମରେ ନ ଲଗଉଛେ ତାହେଲେ ଆମେ କୁପୋଷିତ ଶିଶୁ, ଗୋଟେ କନ୍ୟା ଶିଶୁ ହେଇପାରିବା। ତାପରେ ସେ କୁପୋଷିତ କିଶୋରୀ ମଧ୍ୟ ହବ, ଆଉ ସେଇ କିଶୋରୀ ଯଦି ଆମେ ବିବାହ ପରେ ସିଏ ଗର୍ଭଧାରଣ କରିବ ଏବଂ ସେ କୁପୋଷିତ ମା ଗୋଟେ, ସେ କୁପୋଷିତ ମାଆର କେବଳ କୁପୋଷିତ ଶିଶୁ ଗୋଟେ ହିଁ ଜନ୍ମ ହେଇପାରିବ, ଯାହାଫଳରେ କି ସବୁଦିନ ସିଏ ରୁଗ୍ଣ ହୋଇ ରହିବ, ସିଏ କେବେ ବି ତାର ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ତେଣୁ ଆମେ କ'ଣ କରିବା ନା, ଆଜି ଯେଉଁ ସବୁ ଶିକ୍ଷା ଏଇଠି ଦିଆଗଲା ତାକୁ ଆମେ ନିଜେ କାର୍ଯ୍ୟରେ ଲଗେଇବା, ଆଉ ଆମେ ସୁସ୍ଥ ଜଣେ କିଶୋରୀ ବାଳିକା ଥିବା, ଆଉ କିଶୋରୀ ଜଣେ ମା ହେବା, ଆଉ ଆମ ସମାଜକୁ ଆମେ ଭଲ ଗୋଟେ ସୁସ୍ଥ ସବଳ ସନ୍ତାନ ଆମେ ଦେଇପାରିବା। ଆଜିକାର କିଶୋରୀ ମିଟିଂରେ ଯେଉଁ ସବୁ ଶିକ୍ଷା ହେଲା ତୁମେ କାମରେ ଲଗେଇବ, ନିଜେ ଆଉ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ କହିବ, ଜଣେଇବ, ଏବଂ ସେମାନେ ମଧ୍ୟ ଜାଣିବେ। ଆଉ ତୁମେ ଜାଣିଲା ପରେ କିଶୋରୀ ମାନେ ସୁସ୍ଥ କିଶୋରୀ ଜଣେ ହେଇପାରିବ, ଆଉ ସୁସ୍ଥ ମା ମଧ୍ୟ ହେଇପାରିବ, ଆଉ କିଶୋରୀ ସୁସ୍ଥ ସନ୍ତାନ ଗୋଟେ ମଧ୍ୟ ତୁମେ ପରିବାରକୁ ଦେଇକି ହସ ଫୁଟେଇ ପାରିବ। କଣ କରୁଛ କିରେ ପିଲାମାନେ, ଗଛ ମୂଳେ ବସିଛ? ତୁମେ ବସିକି ଏଠି କଣ ସବୁ କଥା ହଉଥିଲ? ଆଜି ଆମ ଅଙ୍ଗନବାଡ଼ିରେ କିଶୋରୀ ବାଳିକା ମାନଙ୍କ ବିଷୟରେ ମିଟିଂ ହଉଥିଲା, ସେ ବିଷୟରେ ଯୋଉମାନେ ଆସିନାହାନ୍ତି କିଛି ଜାଣିପାରୁନାହାନ୍ତି ସେ ବିଷୟରେ ଆମେ କଥା ହଉଛୁ ବସିକି। ଆଜି ଯୋଉ ଆଲୋଚନା ହଉଥିଲା ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ। ଆଉ ଦିଦି ସବୁ ଆଲୋଚନା କଲେ, ଖାଦ୍ୟ ଉପରେ କିଛି ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ଖାଦ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛ ତ? ଦେଖ ପିଲାମାନେ, ଖାଦ୍ୟ ହଉଛି 2 ପ୍ରକାର। ଗୋଟିଏ ହଉଛି ଆମିଷ ଜାତୀୟ ଖାଦ୍ୟ, ଆଉ ଗୋଟେ ହଉଛି ନିରାମିଷ ହେଲା। ନିରାମିଷରେ ଯାଉଛି ଆମର ସବୁଜ ପନିପରିବା, ସବୁଜ ପନିପରିବା କୋବି, ଆଳୁ, ବାଇଗଣ, ବିଲାତି, ଆଉ ଶାଗ, ବିଭିନ୍ନ ପ୍ରକାର ଶାଗ ଅଛି ଆମର ବାଡ଼ିରେ, ସଜନା ଶାଗ, ଆମର ଲେଉଟିଆ, ପାଳଙ୍ଗ, କଶଳା, ଏମିତି ଶାଗ ଅଛି। ତାକୁ ଆଣିକି ଆମେ ତାକୁ ସଫିସିଏଣ୍ଟ ଭାବରେ ଖାଇପାରିବା। ଖାଇଲେ କ'ଣ ନା ଆମର ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ। ତ ଆମର ନିରାମିଷ ଖାଦ୍ୟ ଆମିଷଟା ହେଉଛି ଆମର କ'ଣ ନା ମାଛ, ମାଂସ, ଅଣ୍ଡା, ଶୁଖୁଆ ଇତ୍ୟାଦି, କଲିଜା ଇତ୍ୟାଦି ଆମେ ଖାଇପାରିବା। ଆମେ ତ କିଛି ନା ହେଲେ ବି ସପ୍ତାହକୁ ଥରେ କିମ୍ବା ଆମେ 2 ଥର ଏମିତି ଖାଇପାରିବା, ଯିଏ ଯେତିକି ଖାଇପାରିବ ମାନେ ଯାହା ଘରର ଚଳଣୀ ଅନୁସାରେ। ଏହା ବ୍ୟତୀତ ଆମର ତୈଳ ଜାତୀୟ ଖାଦ୍ୟ ଅଛି, ଆମର ଅଛି କ୍ଷୀର ହେଲା, ତ ଛେନା, ପନିର,
ଆଉ ଚିନା ବାଦାମ ଘିଅ ତେଲ ଇତ୍ୟାଦି ଆମର କ'ଣ ପାଇଁ ଖାଇବା ନା ଆମର ଶରୀରକୁ ଚିକଣ ରଖେ ସେଥିପାଇଁ ଆମେ ତୈଳ ଜାତୀୟ ଖାଦ୍ୟକୁ ବ୍ୟବହାର କରିବା ଆମର ଶରୀରକୁ ବି ସତେଜ ବି ରଖେ ମୁଁ ଯେତିକି କହିଲି ସବୁ ବୁଝିପାରିଲ ତ ହଉ ତାହେଲେ ସମସ୍ତେ କାମରେ ଲଗେଇବ ହଉ ତାହେଲେ ମୁଁ ଆସୁଛି ଏବେ ତୁମେ ବସିକି ଗପସୁପ ହଉଥାଅ।